କପିଳାସ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା ଉଦ୍ଯାପିତ ଲୋକାୟୁତ ଯୁବ ପ୍ରତିଭା ବିକାଶରେ ଏକ ପ୍ରମୁଖ ମାଧ୍ୟମ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ସମଗ୍ର ରାଜ୍ୟରେ ଆରମ୍ଭ ହୋଇଥିବା ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ପରିପ୍ରେକ୍ଷୀରେ ଆଜି ଗଅଁଦିଆସ୍ଥିତ କପିଳାସ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଠାରେ ଏହାର ଉଦ୍ଯାପନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟତଃ କ୍ରୀଡ଼ା, ସାଂସ୍କୃତିକ ଓ ସାମାଜିକ ସଚେତନତା ଉପରେ ବିଭିନ୍ନ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିଲା। ଏକ ଇଂରାଜୀ ଅଧ୍ୟାପକ ଓ ଯୁବ ଓଡ଼ିଶା ନୂଆ ଓଡ଼ିଶା ନବୀନ ଓଡ଼ିଶାର କପିଳାସ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ନୋଡାଲ ଅଫିସର। ଆଜି ଉଦ୍ଯାପନ ହୋଇଛି, ଛାତ୍ରଛାତ୍ରୀମାନଙ୍କୁ କ'ଣ ପ୍ରେରଣା ଦେବେ, ଆଗାମୀ ବିଗତ ଦିନରେ ହୋଇଥିବା ବାର୍ଷିକ ଉତ୍ସବ ଆଜିର ଉତ୍ସବ ଭିତରେ ପାର୍ଥକ୍ୟ କ'ଣ ଅଛି? ଦେଖନ୍ତୁ, ଆମେ ରାଜ୍ୟ ସରକାରଙ୍କର ଯେଉଁ ନୀତିନିୟମ ଥିଲା ସେ ନୀତିନିୟମକୁ ଆଧାର କରି ନଭେମ୍ବର 25ରୁ ଏକ ମାସ ଧରି ଏ କାର୍ଯ୍ୟକ୍ରମ କରିଆସିଛୁ। ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଲୋକାୟତ ଇଚ୍ଛା ନୂଆ ଓଡ଼ିଶା ଗଠନ ହେବ, ନୂଆ ଓଡ଼ିଶାରେ ଯୁବକମାନଙ୍କର ଛାତ୍ରମାନଙ୍କର ଭୂମିକା ଯଥେଷ୍ଟ ରହିବ ବୋଲି ସେ ଯେଉଁ ବାର୍ତ୍ତା ଦେଇଥିଲେ, ଯେଉଁ ପ୍ରୋଗ୍ରାମ କରିଥିଲେ, ତାକୁ ଆମେ ସୁଚାରୁ ରୂପେ ପାଳନ କରୁଛୁ। ମୁଁ କପିଳାସ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀଯୁକ୍ତ ବୀରକିଶୋର ଦତ୍ତ। ଆଜି ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଉଦ୍ଯାପନ ହୋଇଛି, କ'ଣ କହିବେ? ଆମ କଲେଜ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆମେ ଗତ ନଭେମ୍ବର ମାସ 25 ଠାରୁ ଉଦ୍ଘାଟନ କରି ବିଭିନ୍ନ କାର୍ଯ୍ୟକ୍ରମମାନ କରିଆସିଛୁ। ଇତିମଧ୍ୟରେ ଆମେ ସାଂସ୍କୃତିକ ପ୍ରତିଯୋଗିତା, କ୍ରୀଡ଼ା ପ୍ରତିଯୋଗିତା ଏବଂ ସାମାଜିକ କାର୍ଯ୍ୟ ଓ କାର୍ଯ୍ୟକଳାପ ମାନେ କରିସାରିଛୁ। ଆଜି ଥିଲା ତା'ର ଉଦ୍ଯାପନୀ ଉତ୍ସବ ତଥା ପୁରସ୍କାର ବିତରଣୀ ଉତ୍ସବ। ତ କ'ଣ କହିବେ, ଯେଉଁ ଆଜି ଯେଉଁ ନୂଆ ଓଡ଼ିଶା ଯୁବ ଓଡ଼ିଶା ଚାଲିଛି, ଏଠି ଛାତ୍ରଛାତ୍ରୀମାନଙ୍କୁ କେତେ ଇନ୍ସପାୟାର କରୁଛି? ଓଡ଼ିଶା ସରକାରଙ୍କ ପ୍ରାୟୋଜିତ ନୂଆ ଓ ଏବଂ ଆମ କଲେଜରେ ଆୟୋଜିତ ଏ ନୂଆ ଓ କାର୍ଯ୍ୟକ୍ରମ ଦ୍ୱାରା ନିଶ୍ଚୟ ଭାବେ ସ୍କୁଲ କଲେଜରେ ପଢ଼ୁଥିବା ଯୁବଗୋଷ୍ଠୀ ସେମାନଙ୍କର ପାରଦର୍ଶିତା, ସେମାନେ କଳାକୃତି ପ୍ରଦର୍ଶନ କରିପାରିଛନ୍ତି, ଯାହାଫଳରେ କି ଏଗୁଡ଼ିକ ବିଗତ ଦିନ ଆନୁଆଲ୍ ଫଙ୍କସନ୍ ଏ ଫଙ୍କସନ୍ରେ ଡିଫରେନ୍ସ କ'ଣ? ଏ ବିଷୟରେ ବିଗତ ଦିନମାନଙ୍କରେ ଆମେ ମଧ୍ୟ ବାର୍ଷିକ ଉତ୍ସବ ପାଳନ କରୁଥିଲୁ। ଏ ବର୍ଷ ଯେଉଁ ନୂଆ ଓ କାର୍ଯ୍ୟକ୍ରମ ଚାଲିଲା, ତାଦ୍ୱାରା କ'ଣ ଏତିକି ପାର୍ଥକ୍ୟ ରହିଲା ଯେ ଯେତେବେଳେ ଏଇଠୁ ଆମେ ଯେଉଁ ପ୍ରତିଯୋଗୀମାନଙ୍କ ଫାର୍ଷ୍ଟ ସେକେଣ୍ଡ ଥାର୍ଡ଼ ହେଲେ ସେମାନଙ୍କ ନାଁ ଆମେ ଅପଲୋଡ଼ କରିବୁ, ଜିଲ୍ଲା ସ୍ତରରେ ସେମାନେ ପ୍ରତିଯୋଗିତାରେ ଭାଗ ନେବେ। ଫେବୃଆରୀ 1 ଢେଙ୍କାନାଳ ସ୍ଥିର ହୋଇଛି, ତାପରେ ଯେଉଁମାନେ ଢେଙ୍କାନାଳରୁ ଫାର୍ଷ୍ଟ ସେକେଣ୍ଡ ଥାର୍ଡ଼ ହେବେ ସେମାନେ ମଧ୍ୟ ଷ୍ଟେଟ୍ ଲେବୁଲ୍ ଫଙ୍କସନ୍ରେ ପାର୍ଟିସିପେଟ୍ କରିବେ। କପିଳାସ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ପ୍ଲସ୍ ଟୁ ସେକେଣ୍ଡ ଇୟର ବିଜ୍ଞାନ ଆଶ୍ରମର ଛାତ୍ରୀ। ଆମ କଲେଜରେ ନଭେମ୍ବର 25 ଆରମ୍ଭ ହୋଇଥିଲା ନବୀନ ଓଡ଼ିଶା ଓ ଯୁବ ଓଡ଼ିଶା କାର୍ଯ୍ୟକ୍ରମ, ସେଥିରେ ଆମେ ପାର୍ଟିସିପେଟ୍ କରିଥିଲୁ ବିଭିନ୍ନ ପ୍ରକାର, ଯେପରିକି ହେଇଥିଲା ରୋଷେଇ ପ୍ରଦର୍ଶନୀ, ସେଥିରେ ମୁଁ ପ୍ରଥମ ସ୍ଥାନ ଅଧିକାର କରିଛି, ଆଉ ଡିବେଟ୍, ସଙ୍ଗ୍, GK କମ୍ପିଟିସନ୍, ଦୌଡ଼, ସବୁ ପ୍ରକାର ଖେଳ ମଧ୍ୟ ହୋଇଥିଲା। ସବୁଥିରେ ବହୁତ ପିଲା ଖୁସି ହୋଇ ସେଥିରେ ପାର୍ଟିସିପେଟ୍ କରିଛନ୍ତି, କିନ୍ତୁ ଯେଉଁମାନେ ନିଜ ନିଜର ଟ୍ୟାଲେଣ୍ଟକୁ ସୋ କରିପାରୁନଥିଲେ, ଏହି ମାଧ୍ୟମରେ ସମସ୍ତେ ନିଜ ନିଜ ଟ୍ୟାଲେଣ୍ଟକୁ ମଧ୍ୟ ସୋ କରିଛନ୍ତି। ଆଜି ହେଉଛି ଆମ କପିଳାସର ଉଦ୍ଯାପନୀ ଉତ୍ସବ କପିଳାସ ମହାବିଦ୍ୟାଳୟର, ସେଥିପାଇଁ ସମସ୍ତେ ଖୁସି ଅଛନ୍ତି ଏବଂ ସଭା ସାଙ୍ଗ ହୋଇଗଲା ଖୁସି। ତ ଏଇ ଗୋଟେ ମାସ ଭିତରେ ପାଠପଢ଼ାରେ କେତେ ବ୍ୟାଘାତ ଆସିଛି? ପାର୍ଟିସିପେଟ୍ ଯେଉଁ ପାଠପଢ଼ାରେ, ହଁ ପାଠପଢ଼ାରେ ଏଇ ଟାଇମ୍ରେ ଆମର January 2 ହେଉଛି ପରୀକ୍ଷା ଚାଲିବ, ପ୍ରାକ୍ଟିକାଲ୍ ପରୀକ୍ଷା ବିଜ୍ଞାନ ଆଉ କଳା ଛାତ୍ରଛାତ୍ରୀଙ୍କର, ସେଥିପାଇଁ କିନ୍ତୁ ଏଇ ଯେଉଁ ମାସେ ହେଲାଣି ପ୍ରୋଗ୍ରାମ୍ ଚାଲିଛି, ସେଥିପାଇଁ କିଛି ପାଠପଢ଼ା ହେଇପାରୁନି କଲେଜରେ କି କିଛି ପ୍ରକାର ଇଏ ହେଇପାରୁନି, ସେଇଟା ଟିକେ ଏଇ ପାଠପଢ଼ାଟା ଏଇ କାର୍ଯ୍ୟକ୍ରମ ପାଠପଢ଼ାଟା ନିଶ୍ଚିତ ଭାବରେ ବିପଦଗାମୀ ହେବ ନା ନାହିଁ? ହଁ, ନିଶ୍ଚିନ୍ତ ଭାବରେ ବିପଦଗାମୀ ହେବ, କାହିଁକିନା ଏଇଥିରେ ପିଲା ମାସେ ପର୍ଯ୍ୟନ୍ତ ଏପଟ ସେପଟ ରହିଲେ, ଯାହାଫଳରେ ପାଠ ହେଇନି କି କ୍ଲାସ୍ ବି ହେଇପାରିଲାନି, ତ 2 ଆମର ଏକ୍ଜାମ୍ ଅଛି, ସେଥିପାଇଁ ପିଲା ଟିକେ ପାଠପଢ଼ା ପିଲାମାନେ ମନଦୁଃଖ କରୁଛନ୍ତି। ଓଡ଼ିଶା ସାରା ଚାଲିଥିବା ଓଡ଼ିଶା ନବୀନ ଓଡ଼ିଶା ଆମ ଓଡ଼ିଶା କାର୍ଯ୍ୟକ୍ରମରେ ଆମେ ଆସିଥିଲୁ, ସେଥିରେ କଲଚରାଲ ଆକ୍ଟିଭିଟି ଥିଲା, ସୋସିଆଲ ଆକ୍ଟିଭିଟି ଥିଲା, ସ୍ପୋର୍ଟସ ଆକ୍ଟିଭିଟି ଥିଲା, ଆଜି ପୁରସ୍କାର ବିତରଣ ଉତ୍ସବ ଥିଲା। ସମସ୍ତେ ପିଲାମାନେ ଖୁସି ଅଛନ୍ତି। ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଡ୍ରିମ୍ ଥିଲା ଯେ ଯୁବକମାନେ କିଭଳି ଆସି ଓଡ଼ିଶାର ଉନ୍ନତିରେ ସାହାଯ୍ୟ ସହଯୋଗ କରିବେ ଏବଂ ସେମାନେ ନିଜେ ଗୋଟେ ଗୋଟେ ଇଣ୍ଟରପ୍ରିନର ହେବେ ଏବଂ ସେମାନେ ନିଜେ ଗୋଟେ ଯୁବ ଓଡ଼ିଶା ତିଆରି କରିବେ। ଏ କାର୍ଯ୍ୟକ୍ରମ
1999 ମସିହା ଓ ପରେ 2000 ମସିହାଠାରୁ ଆଜି ସୁଦ୍ଧା ରାଜ୍ୟର ପ୍ରଗତି କ୍ଷେତ୍ରରେ ଯେଉଁ ସଫଳତା ମିଳିଛି ତାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଦୃଢ଼ ଶାସନର ପାରଦର୍ଶିତା ପରିପ୍ରେକ୍ଷୀ ଅଟେ। ଆଜି ଦେଶଠାରୁ ଆରମ୍ଭ କରି ସମଗ୍ର ବିଶ୍ୱରେ ଓଡ଼ିଶା ବିକାଶ କ୍ଷେତ୍ରରେ ଏକ ନିଜର ସ୍ୱତନ୍ତ୍ରତା ସୃଷ୍ଟି କରିପାରିଛି ଓ ଏହା ହିଁ ତାହାର ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା ବୋଲି ମତ ପୋଷଣ କରିଛନ୍ତି। ଶେଷରେ ବାଳକ ବିଭାଗରେ ସୁରେଶ ପିଙ୍ଗୁଆ ଓ ବାଳିକା ବିଭାଗରେ ନମିତା ମୁଣ୍ଡା ଚଳିତ ବର୍ଷ ଉଚ୍ଚ ବିଦ୍ୟାଳୟ ଚମ୍ପିଆନ୍ ଓ ଲିଟ୍ରାଲି ପୂଜାରୀ ଦାସଙ୍କୁ ଅତିଥିମାନେ ସମ୍ମାନିତ କରିଥିଲେ। ସଭା ଆରମ୍ଭରେ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିଲା। ଶେଷରେ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମ ପରିଚାଳନାରେ ବିଦ୍ୟାଳୟର ସମସ୍ତ କର୍ମଚାରୀମାନେ ଯୋଗଦାନ କରିଥିଲେ। ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।